ମତେ କାହିଁ ଲାଗୁନି ତମେ ତାର ବୋଲି। ସେ ଏମିତି କାମ କରିପାରିବନି। ସେ କେତେ ଭଲ ପିଲାଟେ। ହ୍ୟାଲୋ, ତମେ କୋଉ ଜାଗାରୁ କହୁଛ? ହ୍ୟାଲୋ ହ୍ୟାଲୋ, କିଏ କହୁଛନ୍ତି? କିଏ କହୁଥିଲେ କି ତମେ? ଆପଣ ଯାହାକୁ କଲ୍ କରିଛନ୍ତି ଆପଣ ଜାଣିଥିବେ କାହାକୁ କଲ୍ କରିଛନ୍ତି? ଆପଣଙ୍କ ନାଁଟା ଟିକେ କହିବେ। କଣ ଭାଇ? ଟିକେ ନାଁଟା ଜାଣିବାକୁ ଇଚ୍ଛା ଥିଲା ତ। ସରି, ରଙ୍ଗ ନମ୍ବର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ରଙ୍ଗ ନମ୍ବର କହି କାଟିଦେଲା। ହ୍ୟାଲୋ, ଆପଣ କାଟିଦେଲେ ଯେ ମ୍ୟାଡ଼ାମ୍। ଆପଣ କଣ ପାଇଁ ଆପଣ କେଉଁ ଜାଗାରୁ କଲ୍ କରୁଛନ୍ତି କହିଲେ? ଲାଗିଛି ଏଇଟା ଯେଉଁ, ଶୁଣ, ଏଇଟା କେଉଁ ଜାଗା ଲାଗିଛି କି? ଆପଣ କାହାକୁ କଲ୍ କରିଛନ୍ତି? ନା, ମୁଁ ପର୍ଟିକୁଲାରଲି ଆଡ୍ରେସଟା ପାଇଲେ ମୁଁ କନଫର୍ମ ହେବି, ଯାହାଦ୍ୱାରା ମୁଁ ମୋର ଗୋଲ୍ରେ ପହଞ୍ଚି ପାରିବି। ଭୁବନେଶ୍ୱର କି କଟକ ଲାଗିଛି ଆଜ୍ଞା? କଣ କହିଲେ? ଏଇଟା କୋଉଠି ଲାଗିଛି? ପୁରୀ। ପୁରୀ କୋଉ ଜାଗା? ଯୋଉ ଜାଗା ବି ହଉ, ଏନିଥିଙ୍ଗ। ୱାହ, ଇଂଲିଶ। ଟାଟା, ରଖ। ଭଏସ ଚିହ୍ନି ପାରୁନି। ଆପଣଙ୍କ ଦ୍ୱାରା ଡାଏଲ ସିଏ ଆପଣ ତାର କ'ଣ ହେବେ ଫାଷ୍ଟ ଆମେ ଜାଣିଲେ ସିନା ଆମେ ଆପଣଙ୍କୁ କହିବୁ ଆମେ ତାଙ୍କ ପାଖରେ କ'ଣ କାମ ଥିଲା କି ସେ ଆମକୁ କଲ୍ କରିଥିଲେ କି ଆମେ ତାଙ୍କୁ କଲ୍ କରିଥିଲୁ। ଭାଇ ଭାଇ ନମସ୍କାର। ଭାଇ ତମ ଘରଟା କୋଉଠି ଆଉ କହିଲ? ତମ ଘରଟା କୋଉଠି? ତମ ଘର ଆପଣ ଆଉ କହିଲେ ସିନା ଆପଣଙ୍କ ଘରଟା କୋଉଠି? ଜାଣିଲେ ସିନା ମୁଁ ଆପଣଙ୍କୁ ଜଣେଇବି ଯାଇକି ଜାଗା ଉପରେ। ଯାହା ଜଣେଇବାର ଥିଲା ସେ ମୋତେ କେମିତି କ'ଣ କଲା ମୁଁ ତାକୁ ଏଠି କାହିଁକି କଲ୍ କରୁଛି ସେ କଥା ଜଣେଇବି ନା। ମୋ ହୃଦୟରେ ପୁଣି ଅନୁତାପ ଗୁଡ଼ା ଅଛି, ସେଇଟା ତମ ପାଖରେ ପୁଣି ଜଣେଇବି ନା ନାହିଁ? ମୁଁ ତାକୁ ପଚାରିଲ ତାକୁ ପଚାର, ତାକୁ ଲାଇନ୍ ଆଣିଲ ତାକୁ ଲାଇନ୍ ଆଣ। ତାକୁ ପଚାର ଛୋଟବେଳୁ ସେ କାହା ସହିତ ଥିଲା। ତାକୁ ପଚାରୁନ ଆଗ ସେ ଛୋଟବେଳୁ କାହା ସହିତ ଥିଲା, ଆଜି କ'ଣ ଏମିତି ହେଲା। ସେ ତା ନାଁଟା କ'ଣ କହିଲ ଭାଇ? ମୁଁ ଯାହା ଖୋଜୁଛି ସେ ହେଉଛି ଲକ୍ଷ୍ମୀ। ତା ନାଁଟା କ'ଣ? ମାନେ ବୁଝିପାରିଲିନି। ତାହେଲେ ଆଉ ଗୋଟେ ରଙ୍ଗ ନମ୍ବର। ଆମେ ତ ବିଷ୍ଣୁପ୍ରିୟାକୁ କଲ୍ କରିଥିଲୁ। ହ୍ୟାଲୋ, କୋଉଠାରୁ କଲ୍ କରିଥିଲେ? ତାହେଲେ ଭାଇ ରଙ୍ଗ ନମ୍ବର ଯାଇଛି ତାହେଲେ ଆମର। ଆପଣ ପୂଜା ରଖନ୍ତୁ ହେଲେ ଆମେ ତାକୁ କଲ୍ କରୁଛୁ ଆଉ ଥରେ ତା ନମ୍ବର ଖୋଜିକି। ବିଷ୍ଣୁପ୍ରିୟା କଲ୍ କରିଥିଲେ? ଆଜ୍ଞା। ଆପଣ ତା ଭଲ ନା ବିଷ୍ଣୁପ୍ରିୟା? ଆହୁରି ଗୋଳି। ତାହେଲେ ଭାଇ ଆପଣ କୋଉଠୁ କହୁଥିଲେ କି? ତାଙ୍କ ବୟଫ୍ରେଣ୍ଡ? ଆପଣ ତାଙ୍କ ବୟଫ୍ରେଣ୍ଡ କୋଉଠୁ କହୁଥିଲେ? ଆପଣ କାହାକୁ ଫୋନ୍ କରିଥିଲେ କହୁନାହାନ୍ତି? ନାଇଁ ଭାଇ ଶୁଣନ୍ତୁ, ସେ ମୋର କ'ଣ ମୁଁ ଗୋଟେ ହଜିଲା ଦିନ ସାଙ୍ଗଟାକୁ କଲ୍ କରିଥିଲି। ଖୋଜିଲା ଦିନ ସାଙ୍ଗଟାକୁ। ଆପଣଙ୍କର କୋଉଠି? ନା ଆଗରୁ ପୁରୀ ନୁହେଁ, ମୋର ସାକ୍ଷୀଗୋପାଳ ପାଖରେ। ସାକ୍ଷୀଗୋପାଳ ଷ୍ଟେସନ ପଛପଟେ। ଆପଣ କ'ଣ ପୁରୀରେ ପଢ଼ୁଥିଲେ କି? ନାଇଁ ମୁଁ ପୁରୀରେ ପଢ଼ୁନଥିଲି। ଆଉ କାକଟପୁରରେ? ମୋର ତ ତା ସହିତ କାମ ଅଛି। ଆପଣଙ୍କର ପ୍ରୋବ୍ଲେମଟା କ'ଣ ଟିକେ ଜାଣିପାରିବେ? ଆପଣଙ୍କର ଆପଣ ତା କଲ୍ କରିଥିଲେ, ସେ ମୋତେ କଲ୍ କଲା କି ସେ ବୟଫ୍ରେଣ୍ଡ ଏବେ ତାଙ୍କର। ବୁଝିପାରୁଛୁ କି ନାହିଁ? ବୟଫ୍ରେଣ୍ଡ ପୁଅ ପିଲା ଅସୁବିଧା କ'ଣ ହେଲା? ମୁଁ ହେଉଛି ହଜବେଣ୍ଡ, ବୟଫ୍ରେଣ୍ଡ ହଜବେଣ୍ଡ କେତେ ଫରକ ଜାଣିଛୁ ନା ନାହିଁ? ହ୍ୟାଲୋ, ନା ଭାଇ ତତେ ସମ୍ଭାଳି ହେବନି। ତୁ ତାଙ୍କୁ ଭଲ କଥା ବ୍ୟବହାର କର। ସେ ମୋ ଭାଇ।
ବୁଝିଲା। ହଁ ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଆପଣ ବୟସଟା କେତେ ଆଉ କହିଲେ? ମୁଁ ଯଦି ସାନ ହେଇଥିବ ତମେ ଯଦି ପୁଣି ସାନ ହେଇଥିବ ତାହେଲେ ମୁଁ ପୁଣି ତୁ ତା କରିକି ବ୍ୟବହାର କରିବି, କାରଣ ମୋ ମୁଣ୍ଡ ପୁରା ଗରମ ଅଛି ତା ଉପରେ, ଜାଣିଲ ତ? କାହାକୁ କ'ଣ? ଆଉ ତା ଉପରେ ଗରମ ଅଛି, କାହା ଉପରେ? ତା ଉପରେ ତାପରେ ମାନେ କାହା ଉପରେ? ତମେ କିଏ ହବ ତାର? ତମେ ତାର କିଏ ହବ? ତମ ଘରଟା ଆକ୍ଚୁଆଲି କୋଉ ଜାଗାରେ କହିଲ? ମତେ କାହିଁ ଲାଗୁନି ତମେ ତାର ବୋଲି। ସିଏ ଏମିତି କାମ କରିପାରିବନି। ସିଏ କେତେ ଭଲ ପିଲାଟେ। ହ୍ୟାଲୋ, ତମେ କୋଉ ଜାଗାରୁ କହୁଛ? ଆରେ ମୁଁ ସାକ୍ଷୀ ଉପାଳରୁ କହୁଛି ପରା। ସାକ୍ଷୀ ଗୋପାଳ ତମେ କୋଉ ଜାଗା ଲଗେଇଥିଲ କହିଲ? ସମଙ୍ଗ ଲଗେଇଥିଲି। ଆଉ ଇଏ ତ ଆସି ଲାଗିଛି ଆପଣଙ୍କର ଏଇଠି କାକଟପୁରରେ। କାକଟପୁର? ଆଉ ତାହେଲେ ତମେ କେମିତି ବିଷ୍ଣୁପ୍ରିୟାକୁ ଯାଇଲ? ଆରେ ସେ ଆମ ଘର ପାଖରେ ଅଛି। समझ रहे हो ना? ତାଙ୍କ ଘର ଆମ ଘର, ତା ନାଁ ଡାକ ନାଁ ହେଲା ପୂଜା, ଭଲ ନା ବିଷ୍ଣୁପ୍ରିୟା। ଓ ଏଇନେ କହିଲେ ବୟଫ୍ରେଣ୍ଡ ବୋଧେ? ଘର ପାଖ ଲୋକ ବୟଫ୍ରେଣ୍ଡ ହେଇପାରିବେନି? ତୁ ଯା ଭଳିଆ କଥା କହୁଛୁ। ଆଉ ପୁଅ ପିଲା ସାଙ୍ଗେ ହେଇପାରିବେ। ତୁ ପୁଅ ପିଲା ଖାଲି ବୟଫ୍ରେଣ୍ଡ ଅଛନ୍ତି ଖାଲି ପୁଅ ପିଲା ହେଲେ। ବୟଫ୍ରେଣ୍ଡ ମାନେ କଣ ଯେ? ବୟଫ୍ରେଣ୍ଡ ତ ପୁଅ ପିଲା ନା, ସିଏ ମତେ ସେମିତି ଛାଡ଼ି ଯାଇଛି। ହ୍ୟାଲୋ, ହଁ ହଁ ଭାଇ, ମୋର ତା ସହିତ କାମ ଥିଲା। ସେ ଜାଣିଛୁ ନା କ'ଣ କରିଛି ମୋ ସହିତ? କ'ଣ କରୁଛି? ଏମିତି କହିବି ଭାଇ, ମୋତେ କାନ୍ଦ ରହିଲାଣି। କହିବନି ସେ ମୋ ସହିତ ଯାହା ସବୁ କାମ କଲା ସେଟା କରିବା କଥା। ମାନେ ତା ପାଇଁ 5 ଦିନ ମୁଁ ଖାଇନି। ତମେ ଜାଣିଲେ କାନ୍ଦିବ, ଜାଣିଛ? ପୁଅ ଯାଇଥିଲା ତ ସମୁଦ୍ର ନିଆଁ ଲିଭେଇବାକୁ। ଜାଣିଛ, ଲକଡାଉନ ପୂର୍ବରୁ 500 ଟଙ୍କା ନେଇଥିଲା, କହିଲା ମୁଁ ଗୋଟେ ଲିପଷ୍ଟିକ୍ କିଣିବି। 5 ଦିନ ନ ଖାଇକି ପଇସା ରଖିଥିଲି ତା ପାଇଁ। ପଇସା ମାଗିକି ଫୋନ୍ କରିବ, ତମକୁ କଲ୍ କରିଥିଲା। ମାନେ ପଇସା କାଙ୍ଗାଳି। ତମ ଘର ତାହେଲେ ସାକ୍ଷୀ ଗୋପାଳ? ହଁ ହଁ ହଁ, ହଉ କ'ଣ ତାକୁ କହିବ 500 ଟଙ୍କା ଶୀଘ୍ର ଫେରିବ ମୋର। ତୁ ଏନେ କହୁଥିଲୁ 5 ଟଙ୍କା? 500 ଟଙ୍କା। ସାକ୍ଷୀ ଗୋପାଳ ତମ ଘର ନା? ହଁ ଭାଇ, ମୋ ଭଉଣୀ ଟିକେ କଲ୍ କରୁନ, ମୁଁ ଲାଇନରେ ରଖିଲି। ଏପଟେ ଏରିଆ ଭିତରେ ନୁହଁ ନା? କୋଉ ପଟେ ଏରିଆ? ମୁଁ କହିଲି ଆମର ଏପଟେ ଏରିଆ ଇଏ କାକଟପୁର ଏରିଆ ପିଲା ତ ନୁହଁ। ଶୁଣ, ସେ କାକଟପୁର ପୁରୀ ଟୋକା। ସେ ମୋଠୁ ଯୋଉ 500 ଟଙ୍କାଟା ନେଲା ତାକୁ କହିଲନି, ସେ ତମକୁ କହିଲନି ଯେ କ'ଣ ପାଇଁ କଲ୍ କରିଥିଲି ବୋଲି? ତମ ନାଁଟା କ'ଣ କହିଲେ? ତମ ନାଁଟା କ'ଣ? ରାଜେଶ। ସେ ଯୋଉ ଟଙ୍କାଟା ନେଲା ତାକୁ କହୁନ ମୋ 500 ଟଙ୍କା ଫେରେଇଲେ ମୁଁ ଲକଡାଉନ ଟାଇମରେ ଖାଇବାକୁ ପାଉନି, ପଇସା ପାଇଁ ଫୋନ୍ କଲେ ଏମିତି କଥାବାର୍ତ୍ତା କରିବ ଲୋକଙ୍କୁ। ମତେ ଗପ ପଢଉଛ ନା କ'ଣ? ଗପ କଣ ପଢେଇବି ଯେ? କ'ଣ ମଣିଷ ତ ଭାଇ ସତ କଥା କହୁଛି, କ'ଣ ମଣିଷ ତ କ'ଣ ହଜିଗଲା? ଗୋଟେ 500 ମତେ ସାକ୍ଷୀ ଗୋପାଳ? ଆଉ କୋଉ ଜାଗା? ମତେ କ'ଣ ଗପ ପଢଉଛ ନା କ'ଣ? ମୁଁ କ'ଣ ଗପ କହିଲା ଭଳିଆ ଲାଗୁଛି ତମକୁ? ଆଉ କ'ଣ କହୁଛୁ? ଆଉ କ'ଣ କହୁଛି ମାନେ? ଆଉ ଚଢା ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ମୁଁ ଚଢା ନୁହଁ ଭାଇ, ମୁଁ ଉପର ଚଢା। ହଁ କ'ଣ ତୁ ଉପର ଚଢା? ତତେ ଚିହ୍ନି? ତୁ କିଏ? ଏମିତି କ'ଣ କଲ୍ କରି ବିହେଭ୍ କରୁଛୁ ରେ? ମୁଁ ବିହେଭ୍ କେତେବେଳେ ଏପଟ ସେପଟ କଲି? ଆଉ କ'ଣ ମାନେ କରୁଛୁ? ମାନେ କ'ଣ ବିହେଭ୍ଟା କଲି? ଚିହ୍ନି ପାଇଲେ ଆପଣ? ଚିହ୍ନିନି ତତେ? କିଏ ଯେ? ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖି ଡାଲିଟେ ହବ। ସେ ତାଙ୍କ ଭାଇ ଜାଣିଲେ ତ, ତେଣୁ ସେ ଆମକୁ ମିଛ କଥା କହି କରୁଛନ୍ତି। ସିଏ ଆମର ଭଉଣୀଟେ ହବ। ଆମେ ତାକୁ କଲ୍ ଆଗକୁ କ'ଣ ହେଉଛି ଦେଖନ୍ତୁ। ଯାହା ଲାଗିଲାଣି ବେড়ା ବୁଡ଼ିଯିବ, ହେଲେ ବି ରିକ୍ସ ନେଉଛୁ ଆପଣଙ୍କ ପାଇଁ। ସେ ହୋଲ୍ଡରେ ରଖିଦେଇଛନ୍ତି। ହ୍ୟାଲୋ ଭାଇ, କାଟିଦେଲେ, ହୋଲ୍ଡରେ ରଖିଦେଲେ ଯେ। ହୋଲ୍ଡରେ ନୁହଁ, କାନ ବାଜି ହୋଲ୍ଡ ହେଇଥିଲା। କହିଲି ତମେ ଆମ ଏଇପଟେ ଏରିଆ ପିଲା ନୁହଁ ତାହେଲେ ନା? ନା ନା, ଆମେ ଏରିଆ ମାନେ ସାକ୍ଷୀ ଗୋପାଳ ପିଲା। ହଁ ସାକ୍ଷୀ ଗୋପାଳ ପିଲା ଆସିଲା ହେରି କଲ୍ କରିବାକୁ ଏଠିକି ଆମର।
ବାଙ୍ଗରିଆକୁ ନା ହଁ ଅସୁବିଧା କ'ଣ ହେଲା କି? ଅସୁବିଧା କ'ଣ ହେଲା ପୁଣି ମତେ ରଙ୍ଗ ପଡଉଛ ନା କ'ଣ? ଭାଇ ରଙ୍ଗ କେମିତି ପଡ଼ିବି? ମୋତେ ଗୋଟେ ଦେଖ ରଙ୍ଗଟା କେମିତି ପଡ଼ିବ? ରଙ୍ଗଟା ଖେଳି ହୁଏ। ଚଢା ଭଳିଆ ଗଲେ ଚଢା ଭଳିଆ କଥାବାର୍ତ୍ତା କ'ଣ? ମୁଁ ତମକୁ ଚିହ୍ନିଛି ଭଲ ଆଗରେ। ତମ ଘର କୋଉଠି ମୁଁ ସବୁ ଜାଣିଛି। କହିଲ ଘରଟା କୁହ। ମୁଁ ଯଦି ବିଶ୍ୱାସ ହଉନି ସାକ୍ଷୀ ଉପାଳ ପାଖରେ ତମେ ଟିକେ କୁହ ଆମେ ଟିକେ ଜାଣିବୁ। ଜାଣିବୁ ତମେ ତମର କଥାବାର୍ତ୍ତା ନବାର ନାହିଁ। ଖାଲି କଲ୍ କରିଦେଲ ମୁଁ ତମକୁ ଭଲ ଭାବେ ବତେଇଲି। କ'ଣ ପାଇଁ କଲ୍ କରିଦେଲ? ମୁଁ 500 ଟଙ୍କା ନେଇଥିଲା। ତେସା କଥା ମୁଁ 5 ଦିନ ହେଲେ ଖାଇନି। ଗପ ପଢ଼ଉଛ ମତେ ଗୋଟେ। ହଁ ଯେ ଭାଇ ଚିହ୍ନି ପାଇଲା ଯେ କହୁନାହାନ୍ତି। ନା ଦରକାର ନାହିଁ। ମୁଁ ସେମିତି କ'ଣ କଲ ତମ ବେଳେ ଆଲତୁ ଫାଲତୁ କ'ଣ କଲେ ଏମିତି କଲ୍ କରି କାହାକୁ ଏମିତି ଆଲତୁ ଫାଲତୁ କଥା କହିନି। ଖାଲି ବାସ୍ କଲ୍ କରିଦେଲ ମତେ। ମୁଁ ତ ମୁଁ ଆପଣଙ୍କୁ କ'ଣ ଭାଇ ଡାକିଲି କି? ଆପଣ ମୋ ଭଉଣୀ ଗୋଟେ ଭଲ ପାତ୍ରଟେ ମିଳିଛନ୍ତି, ଭଲ ଭାଇଟେ। ମୋ ଭଉଣୀ ତ କେବେ ଖରାପ ଚଏସ୍ ବାଛିବନି ନା, ବୁଝିପାରିଲ କି ନାହିଁ? ତ ଭଲ ଅଛ ତ? ଭଲ ଅଛି। ଆଉ ରଜ କେମିତି କଟିଲା? ରଜଟା କେମିତି କଟିଲା ତ ଭଲ? ଏ ଭାଇ ମୋ ବାପା ମା ମତେ ଡିପ୍ଲୋମା ପଢେଇକି ମାସକୁ 50,000 ଇନକମ୍ କରୁ। ଶୁଣ ମନଟା ପଳଉଛି ପରା। ମୋର 500 ଟଙ୍କା ନେଇଥିଲା। ମୁଁ ଭାରି ଲୋଭି, ବହୁତ ଷ୍ଟ୍ରିକ୍ଟ। ସତ କଥା ଖୋଲା କଥା ମୋର, ମୁଁ ଛାଡ଼ିବା ପିଲା ନୁହଁ। ହ୍ୟାଲୋ ଭାଇ ଶୁଣୁନ, ତମେ ଭାଇ ବିଷ୍ଣୁପ୍ରିୟା ସାଙ୍ଗ ଆମେ ହବୁ। ତମେ ଯାଇଲଟି LIC ଗଲେ ପଢୁଥିଲୁ ମିଶିକି। ଆମେ ତାକୁ ପ୍ରାଙ୍କ କଲ୍ କରିଥିଲୁ, ସେ ତମକୁ ନମ୍ବର ଦେଇଦେଲା। ତମେ କ'ଣ ଆମ ସହିତ କଥା ହେଲ? ସେଇ କଥା ଛାଡ଼, ଆମେ ତା ସାଙ୍ଗ ହବୁ, ପିଲାବେଳ ସାଙ୍ଗ ହେଲା। ତାକୁ ପ୍ରାଙ୍କ କଲ୍ କରୁଛୁ। ଆମ ଗୋଟେ ପ୍ରାଙ୍କ ଚ୍ୟାନେଲ ଖୋଲା ଅଛି, ଆମେ ଟିକେ ତା ସହିତ କଥା ହେଇଥାନ୍ତୁ। କଥା ହେଇତା ଭାଇ ମୁଁ ତମକୁ ସେଇ କଥା କହୁଛି। ତମେ କ'ଣ ପିଲାଦିନ ସାଙ୍ଗ? ମୁଁ ଜାଣିଛି ତା ପିଲାଦିନ ସାଙ୍ଗ ତମେ ପୁରୀରେ ହିଁ ଥିବ। ହଁ ପୁରୀରୁ ତ ଆମେ ପୁରୀରେ ହିଁ ଥିବ। ତାକୁ ଟିକେ ଲାଇନରେ ନେଇ ଆସ। ଆପଣ ୟାର ଗୋଟେ କଥା କହୁଛି। ମୁଁ ସେମିତି କ'ଣ କଲ ସେମିତି ସମାଜର ପିଲା ନୁହେଁ ନା। ମୁଁ କାହା ଚୁକ୍ତି କରେନି। ସେ ମତେ ନା ଆମେ ଚିହ୍ନିଛି, ସେ ମତେ କହିଛି ଆପଣଙ୍କ ବିଷୟରେ ହେଲା। ଆମର କାମଟା କ'ଣ? ଆମ କାମଟା ହେଉଛି ଯେ ଲୋକଙ୍କୁ ଟିକେ ତ ଯଦି ଆପଣମାନଙ୍କୁ ଦର୍ଶକ ବନ୍ଧୁ ଆମ ଏ ପ୍ରାଙ୍କ କଲ୍ଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆମର ଏଇଟା ଟିକେ ଗୋଟେ ଫ୍ରେଣ୍ଡଟାକୁ କଲ୍ ଥିଲା, ଭଉଣୀ ଭଳିଆ ହବ ସେ ବି ଆମ ସହିତ କଥା ହେଇନି। ତାଙ୍କର ଭାଇ ଜଣେ କଥା ହେଇଛନ୍ତି ଆମ ସହିତ। ସେ ଟିକେ କଥା ହେଇଛି ତ ଆପଣ ଦେଖିଲେ ଭିଡ଼ିଓରେ। ବର୍ତ୍ତମାନ ଦେଖିଲେ ଯାହା ଯେମିତି ଚାଲିଥିଲା ସିଚୁଏସନ୍କୁ ନେଇ ସେ ଆମକୁ ମିଛରେ ତାଙ୍କର ସେ କଥା କହିଥିଲେ। ତ ସିଆଡ଼େ ଆପଣ ଯିବେ, ସେ ଆମ ଟିକେ ଛାତିଟାକୁ ଚଉଡ଼ା କରିଦେଲୁ ଆଉ। ହଁ ଆମକୁ ଟିକେ ଡରୁଥିଲେ, ଭାବୁଥିଲେ ଆମେ। ଆମର ସେମିତି ଉଦ୍ଦେଶ୍ୟ ନାହିଁ। ଆମେ ଏତେ ବି ଲାଭ ମୋର ଟିକେ ଗର୍ବ ନାହିଁ। ଗର୍ବ ଅଛି ମୋର, ଗର୍ବ ନାହିଁ। ପୁରା ଖଙ୍କାର ରଖିଦେଇଛୁ, ଗର୍ବ ସିନା ନାହିଁ ଖଙ୍କାର ରଖିଦେଇଛୁ। ଆଉ ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଆମ ଭ୍ୟୁଜ୍ ବଢ଼ାନ୍ତୁ, ସେୟାର ଟିକେ କରନ୍ତୁ। ତ ଆମେ ଆପଣଙ୍କ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବୁ। ତ ଆଉ ଗୋଟେ କହିବାକୁ ଚାହୁଁଛି, ଏଇ ଯେଉଁ କୋଭିଡ଼ ପରେ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ତ ଆପଣମାନେ ଘରେ ରୁହନ୍ତୁ। ଆଉ ଘରେ ସମସ୍ତଙ୍କ ସହିତ ଏଇ ସମୟରେ ଟାଇମ୍ ବିତାନ୍ତୁ, କାରଣ ଏଇ ସମୟ ଚାଲିଗଲା ପରେ ଆଉ କେବେ ଘରେ ଆପଣ ଟାଇମ୍ ବିତାଇ ପାରିବେନି। ତ ଆପଣଙ୍କୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ଆପଣ ଘରେ ବସି ଟିକେ ଏନ୍ଜୟ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ପ୍ଲିଜ୍।